स्वागतम अद्य दिवसस्य पंचांगम अद्य श्री श्वेतवराह कल्पस्य दैवसोत्तमन्वन्तरः द्वितीय परार्धः दक्षिणायनः शरत ऋतुः भाद्रव मासस्य कृष्णपक्ष दशमी तिथिः बृहस्पतिवासरश्च चुकाब्द त्रिविंशत्यधिक एकपञ्चाशत् शतम् विक्रम संवत् अष्टसप्तत्यधिकद्विसहस्रम् सेप्टेम्बर् मासस्य द्वितीया तारिका अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना। ସନ୍ତାନର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଲା ପିତାମାତାଙ୍କ ସେବା। ଈଶ୍ୱରଙ୍କ କୃପା ଲାଭ ତଥା ସୁଖୀ ହେବାର ଏହା ସର୍ବଶ୍ରେଷ୍ଠ ମାଧ୍ୟମ। ସଂସାରରେ ପ୍ରତ୍ୟକ୍ଷ ଚାରି ଦେବତା ହେଉଛନ୍ତି ପିତା, ମାତା, ଗୁରୁ ଓ ଅତିଥି। ଆମ ସଂସ୍କୃତିରେ ଏହି ଚାରି ଗୁରୁଙ୍କର ଜୟଗାନ କରି କୁହାଯାଇଛି ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ମାତା ପିତା ଈଶ୍ୱରଙ୍କ ପ୍ରତ୍ୟକ୍ଷ ସ୍ୱରୂପ, ପିତାମାତା ପରମାତ୍ମାଙ୍କର ପ୍ରତ୍ୟକ୍ଷ ସ୍ୱରୂପ। ପିତାମାତାଙ୍କ ଠାରେ ଯାହାଙ୍କର ଭକ୍ତିଭାବ ନଥାଏ ସେ ନୀତି ମନ୍ଦିରକୁ ଯାଇ ଭକ୍ତି ସହକାରେ ଯେତେ ଆରାଧନା କଲେ ବି ତାହା ନିଷ୍ଫଳ ହୋଇଥାଏ। ପୁଣ୍ଡଲିକ ଥିଲେ ଏହିପରି ଜଣେ ପିତୃମାତୃ ଭକ୍ତ। ବର୍ଣ୍ଣିତ ଅଛି ଯେ ଶ୍ରୀକୃଷ୍ଣଙ୍କୁ ସେ କେବଳ ଅବସର ସମୟରେ ହିଁ ସ୍ମରଣ କରୁଥିଲେ, ମାତ୍ର ବିଧିବଦ୍ଧ ଭାବରେ କୌଣସି ପୂଜାର୍ଚ୍ଚନା କରୁନଥିଲେ। ଏକଦା ଶ୍ରୀକୃଷ୍ଣ ସ୍ୱୟଂ ତାଙ୍କ ପିତୃମାତୃ ଭକ୍ତିର ପରୀକ୍ଷା ନେବା ପାଇଁ ତାଙ୍କ ଦ୍ୱାର ଦେଶରେ ଉପସ୍ଥିତ ହେଲେ, ତାଙ୍କ ନିକଟକୁ ଆସିବା ପାଇଁ ଡାକିଥିଲେ। ପୁଣ୍ଡଲିକକୁ ପରୀକ୍ଷା ପାଇଁ ପ୍ରଭୁ କହିଥିଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ତୁମ ଦ୍ୱାର ଦେଶରେ ଦଣ୍ଡାୟମାନ। ଶ୍ରୀକୃଷ୍ଣଙ୍କ କଥା ଶୁଣି ଘର ଭିତରେ ଥିବା ପୁଣ୍ଡଲିକ କହିଥିଲେ, ପ୍ରଭୁ ମୁଁ ଆପଣଙ୍କୁ ଏହିଠାରୁ ପ୍ରଣାମ କରୁଛି, ମୋ ଦ୍ୱାରକୁ ଆସିଥିବାରୁ ମୁଁ ବହୁତ ଖୁସି, ଏହା ମୋର ପରମ ସୌଭାଗ୍ୟ। ଏବେ ମୁଁ ପିତାମାତାଙ୍କ ସେବାରେ ବ୍ୟସ୍ତ ଅଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ତାଙ୍କ ସେବା ଯେହେତୁ ମୋର ପ୍ରଥମ କର୍ତ୍ତବ୍ୟ, ଏହା ସାରିଲା ପରେ ମୁଁ ଯିବି, ଏହି ମୁହୂର୍ତ୍ତରେ କିନ୍ତୁ ଯାଇପାରୁ ନାହିଁ। ତେବେ କଣ ମୁଁ ନିରାଶ ହୋଇ ଚାଲିଯିବି? କ୍ଷୋଭର ସହ କହିଥିଲେ ଗୋକୁଳ ବିହାରୀ। ଯଦି ଯିବାକୁ ଚାହୁଁଛନ୍ତି ତେବେ ଯାଇପାରନ୍ତି, କହିଥିଲେ ପୁଣ୍ଡଲିକ। ପିତାମାତାଙ୍କ ପ୍ରତି ଏକନିଷ୍ଠ ଭକ୍ତିଭାବ ଥିବା ପୁଣ୍ଡଲିକ ଦୃଢ଼ ବିଶ୍ୱାସ ଥିଲା ଯେ ପ୍ରଭୁ ଦ୍ୱାର ଦେଶରୁ କେବେ ବି ଲେଉଟି ଯିବେନି ଦେଖା ନ କରି। ଯଦି ଲେଉଟି ଯାଆନ୍ତି ତେବେ ପୁଣି ଥରେ ନିଶ୍ଚିତ ଆସିବେ, କାରଣ ପିତୃମାତୃଭକ୍ତଙ୍କ ନିକଟକୁ ସେ ସ୍ୱୟଂ ଆକର୍ଷିତ ହୋଇ ଆସିଥାନ୍ତି। ବାସ୍ତବରେ ବିବେକ ହେଉଛି ଶ୍ରେଷ୍ଠ ଧର୍ମୋପଦେଷ୍ଟା, ସମୟ ଶ୍ରେଷ୍ଠ ଶିକ୍ଷକ, ପୃଥିବୀ ଶ୍ରେଷ୍ଠ ପୁସ୍ତକ, ଜ୍ଞାନ ଆଚରଣ କ୍ଷେତ୍ର ଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ଭଗବାନ। କିନ୍ତୁ ନଶ୍ୱର ସଂସାରରେ ଶ୍ରେଷ୍ଠ ସମ୍ବଳ ହେଉଛି ପିତାମାତାଙ୍କ ସେବା, ଯାହାର ତୁଳନା ନାହିଁ।